ଜହ୍ନ ଉଇଁଲା। ଆଜି ଥିଲା କୁମାର ପୂର୍ଣ୍ଣମୀ। ବକୁଳବନର 115ତମ ଜନ୍ମଦିନ। ପଞ୍ଚସଖାଙ୍କ ମଣିଷ ତିଆରି କାରଖାନା, ଯେଉଁଠି ମଜବୁତ ଓ ସ୍ୱାଭିମାନୀ ଓଡ଼ିଆ ଗଢ଼ିବାର ସ୍ୱପ୍ନ ଦେଖିଥିଲେ ପଞ୍ଚସଖା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଓ ପଣ୍ଡିତ କୃପାସିନ୍ଧୁ ମିଶ୍ର। ପରାଧୀନତାର ଶୃଙ୍ଖଳରୁ ମୁକ୍ତି ଦେଇଥିବା ଏହି ଓଡ଼ିଆ ଶିକ୍ଷାନୁଷ୍ଠାନ ଜାତୀୟ ଶିକ୍ଷା ବ୍ୟବସ୍ଥା ପାଇଁ ଆଲୋକ ଦେଖାଇଥିଲା। ଓଡ଼ିଆ ଅସ୍ମିତାର ପ୍ରତୀକ ବକୁଳବନର ଜନ୍ମଦିନ କିପରି ପାଳନ ହେଲା, ଆସନ୍ତୁ ଦେଖିବା। କିଏ ରଖିବ ଜାତିର ପରିଚୟ? ପ୍ରତିଟି ଓଡ଼ିଆ? ସରକାର? ବୁଦ୍ଧିଜୀବୀ? ଏମାନେ ସମସ୍ତେ? କେହି ନୁହେଁ।